ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏହି ଭିଡ଼ିଓରେ ଆମେ ତିନୋଟି ଟପିକ୍ ଉପରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ବିଇଡ଼ି ଉପରେ। ଯଦି ଆପଣମାନେ ବିଇଡ଼ି କରୁଛନ୍ତି ବା ବିଇଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଜରୁର ଦେଖିବେ, କାହିଁକି ନା ଆଗାମୀ ଦିନରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାପରେ ଆମେ ଡିସ୍କସନ୍ କରିବା ପିଜି ଉପରେ। ପିଲାମାନେ ନିଜ ମନ ଇଚ୍ଛାରେ ପିଜି କରିନେଉଛନ୍ତି, ମନ ଇଚ୍ଛାରେ ସବଜେକ୍ଟ ନେଇ ପିଜି କରୁଛନ୍ତି। ତାପରେ ଆମେ ୟୁଜିସି ଉପରେ ଡିସ୍କସନ୍ କରିବା। ଏହି ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ସାଙ୍ଗ କିଏ ବିଇଡ଼ି ବା ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍ ଓ ସେୟାର କରିନିଅନ୍ତୁ। ପ୍ରଥମେ ଫ୍ରେଣ୍ଡସ୍, ମୁଁ ତୁମକୁ ୟୁଜିସି ନେଟ୍ ଉପରେ କହିବାକୁ ଚାହୁଁଛି। ୟୁଜିସି ନେଟ୍ ସାଙ୍ଗମାନେ, 30 ସେପ୍ଟେମ୍ବରରୁ ଷ୍ଟାର୍ଟ ହୋଇଯାଇଛି ଓ ଲାଷ୍ଟ ଡେଟ୍ଟି 28 ଅକ୍ଟୋବର ପର୍ଯ୍ୟନ୍ତ ରହିଅଛି। ଯଦି ଆପଣମାନେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ୟୁଜିସି ନେଟ୍ କରିନିଅନ୍ତୁ, କିମ୍ବା ତୁମେ ପିଜିର ଲାଷ୍ଟ ଇୟର୍ରେ ଅଛନ୍ତି, ତାହେଲେ ମଧ୍ୟ ୟୁଜିସି ନେଟ୍ କରିନିଅନ୍ତୁ। ଚାଲନ୍ତୁ, ଏହାପରେ ଡିସ୍କସନ୍ କରିବା ବିଇଡ଼ି ଉପରେ। ଯଦି ଆପଣମାନେ ବିଇଡ଼ି କରୁଛନ୍ତି କିମ୍ବା ବିଇଡ଼ି କରିବାକୁ ଚାହୁଁଛନ୍ତି, +3ରେ ଯଦି ସ୍କୁଲର ସବଜେକ୍ଟ ନଥିବ, ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ସେହିପରି ଯଦି ଆପଣଙ୍କର +3ରେ ପରସେଣ୍ଟେଜ୍ ଠିକ୍ସେ ନଥିବ, ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ଆପଣମାନେ ଚାହିଁଲେ ପ୍ରାଇମେରୀ ଟିଚର୍ ହେଇପାରିବେ କିମ୍ବା ଲେକ୍ଚରର ମଧ୍ୟ ହେଇପାରିବେ, କିନ୍ତୁ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ସେଥିପାଇଁ ଏ ଦୁଇଟି କଣ୍ଡିସନ୍ ରହିଅଛି। ପ୍ରଥମତଃ +3 ପରସେଣ୍ଟେଜ୍। ପିଲାମାନେ ଭାବନ୍ତି କି +3ର ପରସେଣ୍ଟେଜ୍ ସିନା ନାହିଁ, ହେଲେ ପିଜିରେ ଯଦି ଠିକ୍ ପରସେଣ୍ଟେଜ୍ ରହିଲା, ତାହେଲେ ମୁଁ ହାଇସ୍କୁଲ ଟିଚର୍ ହେଇପାରିବି। କିନ୍ତୁ ଏଇଟା ଭୁଲ ଧାରଣା। +3ରେ ପ୍ରଥମତଃ ପରସେଣ୍ଟେଜ୍ ରହିଥିବା ଦରକାର। ଆପଣଙ୍କର ଦଶମ କିମ୍ବା +2ରେ ପରସେଣ୍ଟେଜ୍ ଯାହା ବି ରହୁ, କିନ୍ତୁ ଆପଣଙ୍କର +3ରେ ପରସେଣ୍ଟେଜ୍ ରହିଥିବା ଦରକାର। SC, ST, PWD, SEBC ପାଇଁ 45% ରହିଅଛି ଓ ଜେନେରାଲ୍ ପାଇଁ 50% ରହିଅଛି। ଏସବୁ ପରସେଣ୍ଟ +3ରେ ରହିଥିବା ଦରକାର। ସେକେଣ୍ଡ କଥା ହେଲା ସବଜେକ୍ଟ। ଆପଣମାନଙ୍କର ସ୍କୁଲରେ ଯେଉଁ ସବଜେକ୍ଟ ଥିବ, ସେଇଟା +3ରେ ରହିଥିବା ଦରକାର। ଆର୍ଟ୍ସ କିମ୍ବା କମର୍ସ ପିଲାଙ୍କ ପାଇଁ ଆ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ରହିଥିବା ଦରକାର। ଏଇ ସବଜେକ୍ଟରେ ସ୍କୋର କିଛି ଦରକାର ନାହିଁ। ଏଇ ସବଜେକ୍ଟରେ ଯେକୌଣସି ଦୁଇଟା ସବଜେକ୍ଟ ରହିଥିବା ଦରକାର। English, Odia, Hindi, Sanskrit, history, geography, economics, political science, Indian economy, landmarks in India history, Indian geography, Indian polity, business economics and communicative English. ଆ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ରହିଥିବା ଦରକାର। ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ। ଏଇ ସବଜେକ୍ଟ ଭିତରୁ ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ମିନିମମ୍ ଦୁଇଟି ସବଜେକ୍ଟ ରହିଥିବା ଦରକାର। ତାହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ନହେଲେ ଏଲିଜିବୁଲ୍ ହେଇପାରିବେ ନାହିଁ। ଏହା ହେଲା ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପିସିଏମ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ତିନୋଟି ଭିତରୁ ଯେକୌଣସି ଦୁଇଟି ରହିଥିବା ଦରକାର। ସେଗୁଡ଼ିକ ହେଲା ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ଯଦି ଆପଣଙ୍କର ଏଇ ତିନୋଟି ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ରହିଥିବ, ତାହେଲେ ଆପଣମାନେ ପିସିଏମ୍ ଟିଚର୍ରେ ପକାଇ ପାରିବେ। ଆପଣଙ୍କର ସିବିଜେଡ଼୍ ପାଇଁ କ'ଣ ଦରକାର? ସିବିଜେଡ଼୍ ପାଇଁ ଯେକୌଣସି ଆ ଭିତରୁ ଦୁଇଟି ସବଜେକ୍ଟ ରହିଥିବା ଦରକାର। ସେଗୁଡ଼ିକ ହେଲା chemistry, botany, zoology, biology, biotechnology, life science. ଯେକୌଣସି ଦୁଇଟି ଏଇ ସବଜେକ୍ଟ ଭିତରୁ ରହିଥିବା ଦରକାର। ତାହେଲେ ଆପଣମାନେ ସିବିଜେଡ଼୍ ପାଇଁ ଏଲିଜିବଲ୍ ହେଇପାରିବେ। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ସ୍କୁଲ ସବଜେକ୍ଟ ଦରକାର ନାହିଁ। ଆପଣଙ୍କର କେବଳ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ସ୍କୁଲ ସବଜେକ୍ଟଟି ଦରକାର ଅଛି। ଆପଣମାନେ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିପାରିବେ। ହାଇସ୍କୁଲ ଟିଚର୍ ପାଇଁ ଆପଣମାନଙ୍କର ପରସେଣ୍ଟେଜ୍ ରହିଥିବା ଦରକାର ଓ ସ୍କୁଲ ସବଜେକ୍ଟ ମଧ୍ୟ +3 ସହିତ ଥିବା ଦରକାର। ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ। ଆପଣମାନେ ପିଜି ପରସେଣ୍ଟେଜରେ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ହାଇସ୍କୁଲ ଟିଚର୍ ହେବା ପାଇଁ ଆପଣମାନଙ୍କର +3ର ପରସେଣ୍ଟେଜ୍, ତା ସହିତ ସ୍କୁଲର ସବଜେକ୍ଟ ରହିଥିବା ଦରକାର। ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ। ଯଦି ଆପଣମାନେ ପିଜି ଅନୁସାରେ ବିଇଡ଼ି କରି ନେଉଛନ୍ତି, ତାହେଲେ ଆପଣମାନେ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ଆପଣମାନେ ପ୍ରାଇମେରୀ ଟିଚର୍ ହେଇପାରିବେ, ଲେକ୍ଚରର୍ ହେଇପାରିବେ, କିନ୍ତୁ ହାଇସ୍କୁଲ ଟିଚର୍ ହେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।